ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର ନେଇ ଆସିଛି। ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଟିଇଟି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଓଟିଇଟି 2016 ଆସିଥିବା ସେକେଣ୍ଡ ଟେଷ୍ଟରେ ବା ସେକେଣ୍ଡ ଏକ୍ଜାମ୍ ଯେଉଁ 2016 ହେଇଥିଲା, ତ ତା'ର ପେପର୍ ୱାନ୍ର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ଅଲରେଡ଼ି ମୁଁ 2016ର ଯେଉଁ ଫାର୍ଷ୍ଟ ଟେଷ୍ଟ ହେଇଥିଲା ବା ପ୍ରଥମ ଓଟିଇଟି ଏକ୍ଜାମ୍ ହେଇଥିଲା, ତା'ର ମ୍ୟାଥମେଟିକ୍ସର ପେପର୍ ୱାନ୍ ମୁଁ ଡିସ୍କସ୍ କରିଦେଇଛି। ତା'ର ଲିଙ୍କ୍ ଆପଣ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ସେଠାରେ ମୁଁ ମ୍ୟାଥମେଟିକ୍ସ ଯାହା ଆସିଥିଲା ଅପଲୋଡ଼ କରିଦେଇଛି। ଓକେ, ତ ୟା ପୂର୍ବରୁ ବହୁତ ସାରା ବି ପେପର୍ ୱାନ୍ ପେପର୍ ଟୁର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଛି। ତା'ର ଲିଙ୍କ୍ ଆପଣ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେଲିଷ୍ଟ ଓଟିଇଟି ପ୍ଲେଲିଷ୍ଟରେ ତାହା ଆପଣ ଦେଖିପାରିବେ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆସିଥିଲା କ'ଣ। ଓକେ, ତ ଏ ଭିଡ଼ିଓ ଦେଖିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଜଣେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସର କ'ଣ ରହିଛି। ଏଇଟା ରହିଛି, ଦେଖନ୍ତୁ ଗୋଟେ ପିକ୍ଚର୍ ଦିଆହେଇଛି, ତ ପିକ୍ଚର୍ଟି ଆମେ ପ୍ରଥମେ କରିଦେବା। ଓକେ, ପିକ୍ଚର୍ ଦେଇଛି, ଦେଖନ୍ତୁ ଏ ବି ସି ଡି, ଏ ବି ସି ଡି, ତାପରେ ଏପଟେ ଦିଆଗଲା ଇ। ଓକେ, ତାପରେ ଏଇଟା ଏଇଭଳି ରହିଛି, ଆଉ ଏକ ଆଙ୍ଗେଲ୍ଟା ଏଥିରେ ଆମକୁ ମାଗିଛି। ତ ଦେଖନ୍ତୁ ଏଥିରେ କ'ଣ ଦେଇଛି, ଦତ୍ତ ଚିତ୍ରରେ ଏ ବି ସି ଡି ଏକ ବର୍ଗଚିତ୍ର, ଏ ବି ସି ଡି ଏକ ବର୍ଗଚିତ୍ର, ଏବଂ ଏ ବି ଇ ଏକ ସମବାହୁ, ଏହାର ସବୁ ବାହୁ ଗୁଡ଼ିକ ସମାନ। ଓକେ, ତ ତା ସହିତ ଦେଖନ୍ତୁ ସବୁ ବାହୁ ସମାନ ମାନେ ଏଟା ଏଟା ଏଟା, ଆଉ ଏଟା ବର୍ଗଚିତ୍ର, ବର୍ଗଚିତ୍ର ମାନେ ଏଟା ଏଟା ଏଟା, ସବୁଗୁଡ଼ିକ ଏହାର ସମାନ। ଓକେ, ତାପରେ ଏତେ ଦେଇଛି ଏ ଇ ଅଙ୍କନ କରାଯାଇଛି, ଏ ଇ ଏଇଟା ଏ ଇ ଦେଇଛି, ଏଥିରେ ଡି ଇ ହେବା କଥା। ଓକେ, ଯେଉଁଟାକି ଡି ଇ ଏଇଟା ଅଙ୍କନ କରାଯାଇଛି, ଡି ଇଟା ଏଇଟା ଅଙ୍କନ କରାଯାଇଛି, ଏଥିରେ ଭୁଲ ଅଛି। ଓକେ, ତାପରେ ହେଉଛି ଏ ଇ ଡିର ପରିମାଣ କେତେ ଡିଗ୍ରୀ ହେବ, ତା ମାନେ ଏ ଇ ଡି ଏଇ କ'ଣଟା ଆମକୁ ସେ ମାଗିଛି। ଓକେ, ତ ଏଥିରେ ଅପସନ୍ ବି ଦେଇଛି, ଆପଣ ତାହା ଦେଖିପାରୁଥିବେ। ତ ଏଇଟା କେମିତି ଆମେ କରିବା, ତ ଦେଖନ୍ତୁ ଆମେ କ'ଣ ଜାଣିଛୁ, ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର, ତା'ମାନେ ଏଇଟା 90 ଡିଗ୍ରୀ, ହଁ କି ନାହିଁ, ଏଇଟା 90 ଡିଗ୍ରୀ। ତ ତା'ପରେ ଆମେ ଜାଣିଛୁ ଯେତେବେଳେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏଇଟା କେତେ ହେଇଥିବ, ଏଇଟା କେତେ ହେଇଥିବ, ଏଇଟା କେତେ ହେଇଥିବ, ସବୁଗୁଡ଼ା 60, ଇଏ 60, ଇଏ ବି 60 ହେଇଥିବ, ହଁ କି ନାହିଁ। ତ ଇଏ 90, ଇଏ 60, ଏଇ ଯେଉଁ ଦେଖନ୍ତୁ ଏଇ ତ୍ରିଭୁଜଟା ଯେଉଁଟାକି ଏ ଡି ଇ, ଏଇ ତ୍ରିଭୁଜର ଏଇଟା 90, ଏଇଟା 60, କେତେ ହେଇଗଲା, ଯେଉଁଟାକି 150, 150। ତାହେଲେ ଦେଖନ୍ତୁ ଏଇଟା କ'ଣ ହେବ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ଏଇଟାର ସମାନ। ଓକେ, ଏ ହେଲା ସମଦ୍ୱିବାହୁ ତ୍ରିଭୁଜ ଏଇଟା। ତ ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ, ତା'ର ଦେଖନ୍ତୁ ଏଇ କ'ଣ ଆଉ ଏଇ କ'ଣ କ'ଣ ହେବ, ସମାନ ହେବ। ତା ମାନେ ଆମେ ଜାଣିଗଲୁ ଏଇଟା ତା'ର ଯେଉଁ ଗୋଟେ କ'ଣ ରହିଛି ଉପର କ'ଣଟା, ଏଇଟା ହେଲା 150, ଆଉ ଏଇ କ'ଣ ଦୁଇଟାରେ ମିଶାଇଦେଲେ ଆମେ କେତେ ପାଇବା, ଯେଉଁଟା ଏଇ କ'ଣ ଦୁଇଟାକୁ ମିଶାଇଦେଲେ ଆମେ 30 ପାଇବା, 150 ପ୍ଲସ୍ 30 କରିଦେଲେ 180 ହେଉଛି। ଓକେ, ତାହେଲେ ଏଟା ଆଉ ଏଟା ମିଶାଇଲେ ଆମକୁ 30 ପାଉଛେ, ଆଉ ଏଟା ଏଟା ସମାନ, ତେଣୁକରି କେତେ ଡିଗ୍ରୀ ହେବ, 15 ଡିଗ୍ରୀ, ହଁ କି ନାହିଁ। ଇଏ ବୁଝିପାରିଲେ କି ନାହିଁ, ଦେଖନ୍ତୁ ଇଏ ହେଇଯିବ ଇଏ 15, ଇଏ ବି 15 ଡିଗ୍ରୀ। ଓକେ, ତ ଜଷ୍ଟ ଏଇଟା ଏମିତି ପିକ୍ଚର୍ ବହୁତ ଆସିଥାଏ ଓଟିଇଟି ଏକ୍ଜାମ୍ରେ। ତ ଏଇ ମାନେ ଟିକେ ଟିକେ ଖାଲି ଜଷ୍ଟ ଆପଣଙ୍କୁ ସେ ଟ୍ରିକ୍ ଦେଇଦେଇଥିବ, ତ ଆପଣ ଯଦି ଟିକେ ତାକୁ ଧରିଦେବେ ସଙ୍ଗେ ସଙ୍ଗେ ତାହା ଆନ୍ସର୍ ପାଇପାରିବେ। ଓକେ, ତ ଇଏ ହିଁ ଥିଲା ବାସ୍, ଇଏ ଥିଲା ପ୍ରଥମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ହେବ। ଫ୍ରେଣ୍ଡସ୍, ତା'ପରେ ରହିଛି ବହୁତ ବଡ଼ ବଡ଼ କ୍ୱେଶ୍ଚିନ୍ ରହିଛି, ତ ଏପଟେ କ୍ୱେଶ୍ଚିନ୍ଟା ତାହା ଆପଣ ପଢ଼ି ନିଅନ୍ତୁ ପ୍ରଥମେ। ଓକେ, ତ ଏଥିରେ ଦେଇ ଦିଅନ୍ତୁ ଗୋଟେ ବିଦ୍ୟାଳୟରେ ଫୁଟବଲ, କ୍ରିକେଟ, ଭଲିବଲ ଓ ବ୍ୟାଡ଼ମିଣ୍ଟନ ଏହି 4ଟି ଖେଳର ବ୍ୟବସ୍ଥା ଅଛି, ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ କେବଳ ଗୋଟିଏ ଖେଳ ଖେଳିବାର ନିୟମ ଅଛି। ଓକେ, ତା'ପରେ କହିଲା ଦତ୍ତ ବୃତ ଲେଖରେ ଫୁଟବଲ ଖେଳାଳି, କ୍ରିକେଟ ଖେଳାଳି, ଭଲିବଲ ଖେଳାଳି ଓ ବ୍ୟାଡ଼ମିଣ୍ଟନ ଖେଳାଳିମାନଙ୍କର ସଂଖ୍ୟାକୁ ଯଥାକ୍ରମେ ପି କ୍ୟୁ ଆର୍ ଏସ୍ ଦ୍ୱାରା ସୂଚିତ କରାଯାଇଛି। ପି କ୍ୟୁ ଆର୍କୁ ସୂଚାଉଥିବା ବୃତକଳାର ସମ୍ପୃକ୍ତ ଚାପ ତ୍ରୟ ଡିଗ୍ରୀ ପରିମାପଗୁଡ଼ିକ ଯଥାକ୍ରମେ 100 ଡିଗ୍ରୀ, 50 ଡିଗ୍ରୀ, 70 ଡିଗ୍ରୀ। ଯଦି ଫୁଟବଲ ଖେଳୁଥିବା ପିଲା ସଂଖ୍ୟା ଠାରୁ କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା 25 କମ୍ ହୁଏ, ତେବେ ବ୍ୟାଡ଼ମିଣ୍ଟନ ଖେଳୁଥିବା ପିଲା ସଂଖ୍ୟା କେତେ, ମାନେ ଏଇଟା ଦେଖିବା ତ ଆପଣ କେତେ ବଡ଼, ଏଇଟା ୱାନ୍ ଟାଇପ୍ର ପେସେଜ୍ ଦେଇଦେଇଛି। ତ ଏତେ ବଡ଼ ପେସେଜ୍ ଆସିଲେ ଛୁଆ ପଢ଼ି ପଢ଼ିକା ତ ମାନେ ପାରି ହେଇଥିବ ଟାଇମ୍, କେତେ ବଢ଼ିଆ ସଲ୍ୟୁସନ୍ କରିବା, ବଟ୍ ବହୁତ ସର୍ଟକଟ୍ ରହିଛି। ଆଜ୍ଞା, ମାନେ କ୍ୱେଶ୍ଚନ୍ଟା ଲେଖାଟା ବହୁତ ବଡ଼ ଅଛି, କିନ୍ତୁ ବହୁତ ସର୍ଟକଟ୍ ଅଛି। ତ ଏଇଟା କେମିତି କ'ଣ ସଲ୍ୟୁସନ୍ କରିବା, ଦେଖନ୍ତୁ ଏଥିରେ ତ ତା'ର ଚିତ୍ର ଗୋଟେ ଦେଇଦେଇଛି, ତ ଚିତ୍ରଟି କ'ଣ ରହିଛି ଦେଖନ୍ତୁ, ଏଥିରେ ଫିଗର୍ଟେ ଦେଇ ଦିଆହେଇଛି। ଓକେ, ତ ଏଇଟା ହେଉଛି ପି, ଏଇଟା ହେଉଛି ଏସ୍, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ଆର୍। ତ ତା'ପରେ ଏଥିରେ ସେ କ'ଣ କହି ଦେଖନ୍ତୁ, ପ୍ରଥମତଃ ରହିଛି ଏଥିରେ ତାର ନାମ ଗୁଡ଼ିକ ଦିଆହେଇଛି, ଏଥିରେ ଏଇଟା ହେଲା ଆର୍ଟା, ସରି ପ୍ରଥମତଃ ଆସୁଛି ପି, ପିଟା କେଉଁ ଖେଳାଳିମାନଙ୍କର ରହିଛି, ଯେଉଁଟାକି ଫୁଟବଲ। ଓକେ, ଫୁଟବଲ ଆସିଲା, ମୁଁ ଏଫ୍ ୟୁ ଲେଖିଦେଉଛି। ତା'ପରେ କ୍ୟୁଟା ଏଥିରେ ଦିଆଯାଇଛି, ଯେଉଁଟାକି କ୍ରିକେଟ, କ୍ରିକେଟ। ତା'ପରେ ଆର୍ଟା ଦିଆଯାଇଛି ଏଥିରେ ଦେଖନ୍ତୁ ଭଲିବଲ। ଓକେ, ଏଇଟା ଆସିଲା ଭଲିବଲ, ଭି ମୁଁ ଲେଖିଦେଲି, ହଁ ଗଲା, ଏଇଟା ଫୁଟବଲ ଗଲା, କ୍ରିକେଟ ଗଲା, ଭଲିବଲ, ଆଉ ଏସ୍ଟା ଏଥିରେ ହେଇଗଲା କ'ଣ, ଯେଉଁଟାକି ବ୍ୟାଡ଼ମିଣ୍ଟନ ବି।
ବ୍ୟାଡ଼ମିଣ୍ଟନ ଓକେ। ତ ତାପରେ ଏଥିରେ ଦେଖନ୍ତୁ କ'ଣ କୁହାଗଲା, ଯେଉଁ 100 ଡିଗ୍ରୀ ରହିଛି, 100ଟା ହେଲା ପି ସହିତ ରହିଛି, ଏଇଟା ହେଲା 100 ଡିଗ୍ରୀ, 100 ଡିଗ୍ରୀ। ତାପରଟା 50 ଡିଗ୍ରୀ, କି ଗୋଟା 50 ଡିଗ୍ରୀ ଅଛି ଓକେ। ତାପରେ ରହିଛି ଏଥିରେ 70 ଡିଗ୍ରୀଟା। ତ ତାପରେ ଦେଖନ୍ତୁ ଆମେ କ'ଣ ଜାଣିଛୁ, ଗୋଟେ ବୃତ୍ତର ଦେଖିପାରୁଥିବେ ଆପଣମାନେ, ଗୋଟେ ବୃତ୍ତଟା ତା'ର ଯଦି ସବୁ କୋଣ ଗୁଡ଼ା ଭିତରେ ମିଶାଇ ଦେବେ କେତେ ହେବ, 360। ଏଇ ତିନିଟାକୁ ଆମେ ଯଦି ମିଶାଇ ଦେବା କେତେ ହେଉଛି, 220 ହେଉଛି। ୟାକୁ ମାଇନସ୍ କରିଦେଲେ ଆଉ କେତେ ହେବ, ତ ଯେଉଁଟାକି 140 ହେବ। ତ 140ଟା ଏଟା, 140ଟା ଏଟା, ଏତିକି ଡିଗ୍ରୀ ଓକେ। ଏଇଟା କ'ଣ, ଏଇଟା ବ୍ୟାଡ଼ମିଣ୍ଟନ। ତ ଏବେ ଆମକୁ ଆସିବା ପାଇଁ ପଡ଼ିବ କ୍ୱେଶ୍ଚନ୍ରେ କ'ଣ ମାଗିଛି ଆମକୁ, ଯଦି ଫୁଟବଲ୍ ଖେଳୁଥିବା ପିଲା ସଂଖ୍ୟା ଠାରୁ କ୍ରିକେଟ୍ ଖେଳୁଥିବା ପିଲା ସଂଖ୍ୟା କେତେ କମ୍, 20 କମ୍ ହୁଏ। ଫୁଟବଲ୍ ଦେଖନ୍ତୁ, ଫୁଟବଲ୍ 100 ଓକେ, 100 ଡିଗ୍ରୀ ରହିଛି ଏଇଟା ଫୁଟବଲ୍ଟା। ତାପରେ ରହିଛି ଏଥିରେ ଫୁଟବଲ୍ ଠାରୁ ଖେଳୁଥିବା ସଂଖ୍ୟା କ୍ରିକେଟ୍, କ୍ରିକେଟ୍ଟା କେତେ ରହିଛି, 50, 50 ଡିଗ୍ରୀ ଓକେ। ତ ତାଙ୍କ ଭିତରେ ଗ୍ୟାପ୍ କେତେ ଛୁଆ, ଯେଉଁଟାକି 25, 25 ଛୁଆ ତାଙ୍କ ଭିତରେ ଗ୍ୟାପ୍। ତା ମାନେ ଏଠି କେତେ ଗ୍ୟାପ୍ ରହିଛି, କେତେ ଡିଗ୍ରୀ ଗ୍ୟାପ୍, 50 ଡିଗ୍ରୀଟା ହେଲା 25 ଛୁଆ। ତାହେଲେ ଆମକୁ ଏଥିରେ ପୁଣି ପଚାରିଥିବେ ବ୍ୟାଡ଼ମିଣ୍ଟନ ଖେଳୁଥିବା ପିଲା ସଂଖ୍ୟା କେତେ। ତ ଦେଖନ୍ତୁ ଏଥିରେ ଯଦି 50 ଡିଗ୍ରୀଟା ହେଲା 25 ଜଣ, ତାହେଲେ ଏଥିରେ ଆମର 140ଟା କେତେ ହେବ, କେମିତି ବାହାର କରିବା। ଯଦି 50 ଡିଗ୍ରୀ ହେବ ଏଥିରେ 25, ତାହେଲେ 140ଟା କେତେ ହେବ କେମିତି ପାଇବା, ମନେ କରନ୍ତୁ ଏକ୍ସ, ଏଟା ଇଣ୍ଟୁ ଏଟା ଇଜ୍ ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା କରିଦିଅନ୍ତୁ, ଏକ୍ସର ଭ୍ୟାଲୁ ପାଇପାରିବେ। ନହେଲେ ଏଥିରେ ଡାଇରେକ୍ଟ ମୁଁ ଏଟାକୁ ଏସେତ କାଟିଦେଉଛି, ୟାକୁ ଏସେତ କାଟିଦେଉଛି, କେତେ ହେଇଯିବ ଏଥିରେ, ଯେଉଁଟାକି 5 ହେଇଯିବ। ତ ତାପରେ 14 5 କେତେ ହେଇଯିବ, ଏକ୍ସ ଇଜ୍ ଇକ୍ୱାଲ୍ ଟୁ 70 ଓକେ। କେତେ ଜଲ୍ଦି ବାହାରିଗଲା, ଜଷ୍ଟ ଖାଲି ଆପଣ ଏଇଟା ଟିକେ ବୁଝିବା ପାଇଁ ପଡ଼ିବ, ତ ସାଙ୍ଗେ ସାଙ୍ଗେ ତାହା ପାଇପାରିବେ ଓକେ। ତ ଏହା ହିଁ ଥିଲା ବାସ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଓକେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବହୁତ ଇଣ୍ଟରେଷ୍ଟିଂ, ଏଇଟା ବି ରହିଛି। ଏଥିରେ ଦେଇଛି ଗୋଟିଏ ଆୟତଘନ ଆକୃତି ବିଶିଷ୍ଟ ପାତ୍ରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 8, 6, 4 ମିଟର। ତାପରେ କହିଛି 192 କିଲୋଗ୍ରାମ ଓଜନର ଏକ ତରଳ ପଦାର୍ଥ ଦ୍ୱାରା ପାତ୍ରଟି ପୂର୍ଣ୍ଣ ହୁଏ। ତେବେ 5 ମିଟର ଦୀର୍ଘ, ଏଇଟା ଦୈର୍ଘ୍ୟ ହେବ, ଦୈର୍ଘ୍ୟ ବାହୁ ବିଶିଷ୍ଟ ସମଘନ ଆକୃତିର ପାତ୍ରକୁ ସେହି ତରଳ ପଦାର୍ଥ ଦ୍ୱାରା ପୂରଣ କରିବା ପାଇଁ କେତେ କିଲୋଗ୍ରାମ ତରଳ ପଦାର୍ଥ ଆବଶ୍ୟକ ହେବ। ଏଥିରେ ଦେଖନ୍ତୁ ପ୍ରଥମତଃ ରହିଛି ଗୋଟେ ଆୟତଘନ, ଆୟତଘନର ପିକ୍ଚର ଆପଣ ଜାଣିଥିବେ, ଗୋଟେ ଇଟା, ଇଟା ଯେମିତି ସେଇଟା ଗୋଟେ ଆୟତଘନ ଓକେ। ଆୟତଘନର ଦେଇଦେଲା ଏଥିରେ 8 ମିଟର ତାର ଲମ୍ବ, ତାପରେ ଦେଇଦେଲା ଏଥିରେ 6 ମିଟର ତାର ପ୍ରସ୍ଥ, ଏଇଟା ପ୍ରସ୍ଥ। ତାପରେ ହାଇଟ୍ଟା ଏଥିରେ ଦେଇଦେଲା ଏଠି 4 ମିଟର ଓକେ, 4 ମିଟର ଦେଇଦେଲା। ତ ଏଟାର କେତେ ଧରୁଛି ଦେଖନ୍ତୁ, ଏଟାର ଧରୁଛି ଏଠିକି 192 କେଜି, କେଜିର ଗୋଟେ ତରଳ, ମାନେ ତରଳ ଜିନିଷ ଧରୁଛି ବା ତରଳ ଯେଉଁଟାକି ପଦାର୍ଥ ଧରୁଛି ଏଥିରେ ଓକେ। ତ ତାପରେ କ'ଣ କହିଲା, ତାର ଆଉ ଗୋଟେ ରହିଛି ଗୋଟେ ସମଘନ, ସମଘନ ରହିଛି। ତ ଏଟାର ଦେଖନ୍ତୁ, ଏଟାର ତାର ଟୋଟାଲି ଗୋଟେ ବାହୁ କେତେ ରହିଛି, ଯେଉଁଟାକି 5 ମିଟର, 5 ମିଟର ରହିଛି। ତ ଏଥିରେ ଦେଖନ୍ତୁ ଆମେ କ'ଣ କରିବା, ଗୋଟେ ଜିନିଷ ଏଥିରେ ଦେଖନ୍ତୁ, ୟାର ଦେଖନ୍ତୁ, ୟାର ଯଦି ତାର ଆୟତନରେ ବା ୟାର ତାର ଯେଉଁ ଭଲ୍ୟୁମ୍ରେ ଯଦି ଏତିକି କେଜି ଧରୁଛି, ତାହେଲେ ୟାର ଭଲ୍ୟୁମ୍ରେ କେତେ କେଜି ଧରିବ, ଜଷ୍ଟ କ'ଣ କରିବା, ୟାର ଭଲ୍ୟୁମ୍ ଫର୍ମୁଲା କ'ଣ, ଜଷ୍ଟ ଗୋଟେ ହିଁ ଫର୍ମୁଲା ରହିଛି, ଆପ୍ଲାଏ କରନ୍ତୁ, ଆନ୍ସର୍ ପାଆନ୍ତୁ। ୟାର ଫର୍ମୁଲା ହେଇଯିବ ଯେଉଁ 8 × 4, ସରି 6 × 4, ମାନେ ସବୁଗୁଡ଼ିକ ମଲ୍ଟିପ୍ଲାଏ ଇଜ୍କ୍ୱାଲ୍ ଟୁ ଆମେ କେତେ ତରଳ ଏଥିରେ ପୂରାଇ ପାରିବା, ଏଇଟା ତାର ଆୟତନ ନା ୟାର, ତ ୟାର ଆୟତନ ଇଜ୍କ୍ୱାଲ୍ ଟୁ ଆମେ କରିଦେବା 192 ଓକେ, ଏତିକି କେଜି ତରଳ। ତାହେଲେ ୟାର ଆୟତନ କେତେ, ୟାର କ୍ୟୁବ୍, 5ର କ୍ୟୁବ୍ ମାନେ 5 × 5 × 5 ଇଜ୍କ୍ୱାଲ୍ ଟୁ ଏକ୍ସ କରିଦିଅନ୍ତୁ। ତ ଆମେ କ'ଣ କରିପାରିବା, ଏକ୍ସ ଇଣ୍ଟୁ ଏଟା ଇଜ୍କ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା, ସେଇ ଗୋଟେ ଫର୍ମୁଲା ଠିକ୍ ଅଛି। ତ କ'ଣ କରିବା, ୟାକୁ ଆମେ ଏମିତି ବି କାଟିପାରିବା, ମୁଁ କ'ଣ କରିବି, ଏଟା ଇଣ୍ଟୁ ଏଟା କରିଦେଉଛି, ଡିଭାଇଡେଡ୍ ବାଇ ଏଟା କରିଦେଉଛି, ଏକ୍ସ ପାଇଯିବା। ଏକ୍ସ ଇଜ୍କ୍ୱାଲ୍ ଟୁ 5 × 5 × 5 × 192 / 8 × 6 × 4 ଓକେ। ଦେଖନ୍ତୁ ଏଟାକୁ ଯଦି ଆପଣମାନେ ମଲ୍ଟିପ୍ଲାଏ କରିବେ ଏତିକି ଆସିବ, ତ ଡାଇରେକ୍ଟ ମୁଁ ଏଇଟା ଇସ୍ତେ କାଟିଦେଉଛି, ଏଥିରେ 5 × 5 = 25, 25 × 5 = 125, ତ ଏତିକି କେଜି ଏଇ ଛୋଟଟାରେ ଧରିବ ଓକେ। କେତେ ଜଲ୍ଦି ଗୋଟେ ଫର୍ମୁଲା ଆପ୍ଲାଏ କରନ୍ତୁ, ଆନ୍ସର୍ ପାଆନ୍ତୁ, ଆଉ କିଛି ବି କରିବା ପାଇଁ ପଡ଼ିବନି ଆପଣଙ୍କୁ ଓକେ। ଇଏ ଥିଲା ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆଉ କ'ଣ ଆପଣମାନଙ୍କ ପାଇଁ ରହିଛି। ତ ତାପରେ ଏଥିରେ ଦେଖନ୍ତୁ 4 ନମ୍ବର ରହିଛି, ଗୋଟିଏ ବାଲ୍ଟି 3.52 କିଲୋଲିଟର ଜଳରେ ପୂର୍ଣ୍ଣ ହୁଏ, ବାଲ୍ଟିଟିର ଜଳ ଧାରଣ କ୍ଷମତା ମିଲିଲିଟର କେତେ ହେବ ବୋଲି ପଚାରିଛି ଓକେ। ତା ମାନେ ଏଥିରେ ସେ କ'ଣ କହିଲା ଦେଖନ୍ତୁ, ମାନେ ଗୋଟେ ବାଲ୍ଟି ରହିଛି, ଗୋଟେ ବାଲ୍ଟି ରହିଛି ଓକେ, ଓକେ ଗୋଟେ ବାଲ୍ଟି ରହିଛି। ତ ସେଇ ବାଲ୍ଟିଟି ଦେଖନ୍ତୁ, ଯେଉଁ ବାଲ୍ଟିଟି ରହିଛି ଏଥିରେ କେତେ ଲିଟର ଧରୁଛି ଜଳ, ଯେଉଁଟାକି 3.52 ଏତିକି କିଲୋଲିଟର, ଏତିକି କିଲୋଲିଟର ଓକେ, ଏତିକି କିଲୋଲିଟର ଧରୁଛି। ତ ଏଟାକୁ ଆମକୁ କେଉଁଥିରେ କନଭର୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ମିଲ୍ ଲିଟରରେ। ଦେଖନ୍ତୁ 1 କିଲୋ ସମାନ
ୱାନ୍ କିଲୋ ଲିଟର ସମାନ କେତେ ଲିଟର ଆମେ ଜାଣିଛୁ, ଯେଉଁଟାକି 3.52 × 10³³ ଲିଟର। କିଲୋ ମାନେ ଯେଉଁଟାକି 10³ ଏକଥା ତ ସମସ୍ତେ ଜାଣିଛନ୍ତି, ତ କିଲୋ ଜାଗାରେ ମୁଁ 10³ ଲଗେଇଦେବି। ଓକେ, ତାପରେ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ଲିଟରଟାକୁ ଏବେ ଆମେ ମିଲି ଲିଟରରେ କନଭର୍ଟ କରିବା, ତ ତାହେଲେ କେମିତି ହେବ, ୱାନ୍ ଲିଟର ଇଜକ୍ୱାଲ୍ ଟୁ କେତେ ମିଲି ଲିଟର, ଯେଉଁକି 10³ ମିଲି ଲିଟର। ଓକେ, ବା ୱାନ୍ ମିଲି ଲିଟର ଇଜକ୍ୱାଲ୍ ଟୁ କେତେ କେତେ ଲିଟର, 10⁻³ ଲିଟର ଇଜକ୍ୱାଲ୍ ଟୁ ୱାନ୍ ମିଲି ଲିଟର। ୱାନ୍ ମିଲି ଲିଟର ଇଜକ୍ୱାଲ୍ ଟୁ 10⁻³ ଲିଟର, ଆଉ ୱାନ୍ ଲିଟର ଇଜକ୍ୱାଲ୍ ଟୁ 10³ ମିଲି ଲିଟର। ଓକେ, ଜଷ୍ଟ ଖାଲି ଏଟା ଏପଟୁ ଆସିବ, ଏଟା ଏପଟୁ ଯିବ, ଏଇଭଳି ସବୁ ହେଇଛି। ଏଇଟା ଆପଣ ଏଇ କନସେପ୍ଟଟିକୁ ବୁଝିପାରିବେ ନିହାତି ଦରକାର। ଓକେ, ତ ତାହେଲେ ଆମେ କ'ଣ କରିବା ଦେଖନ୍ତୁ, ଏ ଲିଟର ଜାଗାରେ ଆମର ମିଲି ଲିଟର ବସିବାର ଅଛି, ହଁ କି ନାହିଁ? ତ ଏଇ ଲିଟର ଦେଖନ୍ତୁ, ୱାନ୍ ଲିଟର ଯେଉଁ ଜାଗାରେ ଏତିକି ଆମେ ମଲ୍ଟିପ୍ଲାଏ କରିବା, ହଁ କି ନାହିଁ? ତ ଏଟାକୁ 3.52 × 10⁻³ କେତେ ହେଇଯିବ, ଜଷ୍ଟ 10⁻⁶ ହେଇଯିବ, ଦୁଇଟା ମିଶିଯିବ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର, ଏତିକି ମିଲି ଲିଟର ହେବ। ଇଏ ଥିଲା ନେକ୍ସଟ କ୍ୱେଶ୍ଚନ, ଆମେ ଦେଖିନେବା ଏଥିରେ ଆଉ କ'ଣ ହେବ। ନେକ୍ସଟ ହେଉଛି 5 ନମ୍ବର, ଏଥିରେ ଦେଲା ଯଦି ଗୋଟିଏ ସମଘନର ଆୟତନ, ଗୋଟେ ସମଘନର ତାର ଆୟତନ, ସମଘନ ତ ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ପିକ୍ଚର ବି ଦେଖାଇ ଦେଇଛି କେଉଁଟା ସମଘନ। ଓକେ, ଯାହାକି ସବୁଆଡ଼େ ସମାନ, ତ ଏଟାର ଦେଖନ୍ତୁ ତାର ଆୟତନର ତାର ଘନ ମିଟର କେତେ ହେଲା, ଏଥିରେ 64 ଏତିକି ଘନ ମିଟର ବା ମିଟର କ୍ୟୁ। ଓକେ, ଏତିକି ଘନ ମିଟର ହୁଏ, ତ ହୁଏ ତେବେ ଏହାର ବାହୁର ଦୈର୍ଘ୍ୟ କେତେ, ଏହାର ବାହୁର ଦୈର୍ଘ୍ୟ ତା ମାନେ ଏଇଟା ଇଜ୍କ୍ୱାଲ୍ ଟୁ ଆମେ ଏ କ୍ୟୁବ୍ ଲେଖିପାରିବା, କାହିଁକି ନା ଯେଉଁ ତାର ଆୟତନ ଦେଇଛି ଏଇଟା, ତ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ମାନେ ଏ ଇଜ୍କ୍ୱାଲ୍ ଟୁ ଏ ଯେଉଁ ରୁଟ, ସରି ଏଇଟା କ୍ୟୁବ୍ ରହିଛି, କ୍ୟୁବ୍ଟାକୁ ଆରପଟ ନେଇଗଲେ କ'ଣ ହେଇଯିବ, ରୁଟ୍ କ୍ୟୁବ୍ ହେଇଯିବ, ହଁ କି ନାହିଁ? 64 ହେଇଯିବ। ତ ଏଇଟାକୁ ଆମେ କ'ଣ କରିବା ଦେଖନ୍ତୁ, ଏଇଟାକୁ ଜଷ୍ଟ ଏଇଟା ଯଦି ଆମେ ପଏଣ୍ଟଟାକୁ ଉଠାଇବା କ'ଣ ହେଇଯିବ, 64/1 ଛଅଟା ଶୂନ, ଛଅଟା ରହିଛି ପଏଣ୍ଟ ପରେ, ହଁ କି ନାହିଁ? ତ ଏଇଟାକୁ ମୁଁ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ରୁଟ୍ କ୍ୟୁବ୍ ରହିଛି ଏଥିରେ, ତ ଏଥିରେ ଯେଉଁ ରହିଛି 64, ଓକେ, 64 କାହାର ରୁଟ୍ କ୍ୟୁବ୍ ଆମେ ଜାଣିଛୁ, ଯେଉଁଟାକି 4, କେମିତି 4 16 16 64। ତାପରେ ଦେଖନ୍ତୁ ଏଇ ଯେଉଁ ରହିଛି, ଏଇ ଦେଖନ୍ତୁ ଏଥିରେ, ଏଇଠି ଏଇଠି ଦେଖନ୍ତୁ, ଏଇଟା 2ଟା 0, ଏଇଠି 2ଟା 0, ଏଇଠି 2ଟା 0। ଓକେ, ତ ଏଥିରେ ଆମେ କ'ଣ ଲେଖିପାରିବା, ମାନେ ତିନି ଭାଗରୁ ଆମେ ଭାଗ୍ୟ ଆଣିବା ନା ନାହିଁ, ରୁଟ୍ କ୍ୟୁବ୍ ଅଛି, 3ଟା ଅଛି, ତ ସେଥିରେ ଆମେ ଭାଗ୍ୟ ଆଣିଲୁ, ମାନେ 2ଟା 0 ଆଣିଲୁ, ଏତିକି ହେଇଗଲା। ଓକେ, ତ ଏଇଟାକୁ ମୁଁ କ'ଣ ଲେଖିପାରିବି, ଯେଉଁଟାକି ପଏଣ୍ଟ, ଯେହେତୁ 2ଟା 0 ରହିଛି, ତ ପଏଣ୍ଟ ପରେ 2ଟା ରହିବ, ମାନେ 0-4 ରହିବ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର, ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ନେକ୍ସଟ ହେଇଛି, ଏଥିରେ 4ଟି ସର୍ବସମ ଆୟତ ଆକୃତିର କାଗଜ ଖଣ୍ଡକୁ ଦତ୍ତ ଚିତ୍ରରେ ଏପରି ସଜାଇ ରଖାଯାଇଛି ଯେପରି ସେଗୁଡ଼ିକ ବାହାର ଧାର ଓ ଭିତର ଧାର ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗଚିତ୍ର ଗଠନ କରିଛି। ଓକେ, ତ ପ୍ରତ୍ୟେକ ଆୟତଚିତ୍ରର ପରିସୀମା 60 ସେଣ୍ଟିମିଟର ହେଲେ ବଡ଼ କ୍ଷେତ୍ରଫଳ, କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ଏଥିରେ ପଚାରିଛି। ଏଥିରେ ଦେଖନ୍ତୁ ଗୋଟେ ପିକ୍ଚର ରହିଛି, ଯେଉଁ ପିକ୍ଚରଟା ଏଥିରେ ଦେଖନ୍ତୁ, ଦେଖତେ ଗଲେ 4ଟା ଏଥିରେ ଆୟତଚିତ୍ର ରହିଛି, ଏଇଟା ଗୋଟେ, ଏଇଟା 1, 2, 3, 4। ଓକେ, ତ ଏଇଭଳି ସବୁ ସଜିକି ରଖାଯାଇଛି। ତାର ଭିତର ଧାରଗୁଡ଼ା ଯଦି ଦେଖିବେ, ଏଟା ଗୋଟେ ଭିତରେ କ'ଣ ଆସୁଛି, ଏଟା ଗୋଟେ ବର୍ଗଚିତ୍ର, ଆଉ ଯଦି ବାହାର ଧାରଗୁଡ଼ା ଦେଖିବେ, ଏଟା ଗୋଟେ ଆସୁଛି ବର୍ଗଚିତ୍ର। ଏଥିରେ ପଚାରିଛି ବାହାର ଯେଉଁ ରହିଛି ବର୍ଗଚିତ୍ରଟା ବଡ଼ଟା, ତ ତାର ପଚାରିଛି ଯେଉଁଟାକି କ୍ଷେତ୍ରଫଳ କେତେ। ଓକେ, ତ ଦେଖନ୍ତୁ ଆମେ କ'ଣ ଜାଣିଛୁ, ଗୋଟେ ଆୟଚିତ୍ରରେ ଏଥିରେ 4 ସେଣ୍ଟିମିଟର ତାର ହେଲା ପରିସୀମା। ଓକେ, ବା ପେରିମିଟର ଇଜ୍କ୍ୱାଲ୍ ଟୁ 40 ସେଣ୍ଟିମିଟର, ଠିକ୍ ଅଛି? ତ ଏଥିରେ ଟିକେ ହେଲେ ଦେଖନ୍ତୁ, ଟିକେ ଦେଖିବେ ଯଦି ଭଲ ଭାବରେ, ତାହେଲେ ସଙ୍ଗେ ସଙ୍ଗେ ତାର ଏଇଟା ଯେଉଁ ରହିଛି ଦେଖିପାରୁଥିବେ ବର୍ଗଚିତ୍ର, ତାର କ୍ଷେତ୍ରଫଳ ଆପଣମାନେ ପାଇପାରିବେ, ତାର ବାହୁଗୁଡ଼ିକର ଦୈର୍ଘ୍ୟ ବି ଆପଣମାନେ ପାଇପାରିବେ। ଓକେ, ତ କେମିତି ଦେଖିବା ଦେଖନ୍ତୁ, ଓକେ ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ବହୁତ ଇଜି ରହିଛି, ମୁଁ ଏଇଟା ଆପଣଙ୍କୁ ବୁଝେଇ ଦେଉଛି କେମିତି ଆପଣ ତାହା କରିପାରିବେ। ତ ଦେଖନ୍ତୁ ଏଥିରେ କ'ଣ କରିବା, ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ରହିଛି ଗୁଡ଼ା ସବୁ ଗୋଟେ ଗୋଟେ ଏଇ ଯେଉଁ ଆୟଚିତ୍ର, ତ ସବୁ ଆୟତଚିତ୍ର ଗୁଡ଼ିକର ପରିସୀମା କେତେ, ଯେଉଁଟାକି 40 ସେଣ୍ଟିମିଟର ପଚାରିଛି, ମାନେ ସବୁଗୁଡ଼ିକର ସବୁ ଆୟତଚିତ୍ର ଗୁଡ଼ିକ ସବୁ ସମାନ, 1, 2, 3, 4 ସବୁଗୁଡ଼ିକ ସମାନ। ତା ମାନେ କ'ଣ କରନ୍ତୁ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ଆପଣ, ଏଇଟା ଯେଉଁ ଗୋଟେ ଲେନ୍ଥ ରହିଛି, ଏଇଟା ଏଇଟା ଗୋଟେ ଲେନ୍ଥ, ମନେ କରନ୍ତୁ ଏଇଟା 1 ନେଲୁ, ଏଇଟା 2 ନେବା ଲେନ୍ଥ, ଏଇଟା କେତେ ନେବା 3 ନେବା, ଏଇଟା 4 ନେବା, କେତେ ଲେନ୍ଥ ଏଥିରେ ହେଲା, ଟୋଟାଲ ଲେନ୍ଥ ହେଲା 4 ଲେନ୍ଥ। ଓକେ, ଇଜ୍କ୍ୱାଲ୍ ଟୁ 4 ଲେନ୍ଥ। ଓକେ, 4 ଲେନ୍ଥ। ତାପରେ ଦେଖନ୍ତୁ ଏଥିରେ ଆଉ ଯେଉଁ ତାର ୱିଡ଼୍ଥ ବା ତାର ବ୍ରେଡ଼୍ଥ, ଯେଉଁଟାକି ତାର ଓସାର, ଏଇଟା ଗୋଟେ ଆସିଲା 1, ଇଏ 2, ତାପରେ ଏଥିରେ ଇଏ 3, ଦେଖନ୍ତୁ ଏଇଟା ଗୋଟେ 3, ଇଏ 4। ଓକେ, 4ଟା ତାର ୱିଡ଼୍ଥ।
तो देखो तो एथरे जदि आपन देखिबे गोटे जो आ चित्र आ गोटा दीटा आ चित्र एई सबु ए साइज रा आ चित्र ओके तो एथरे देखो तो सही दिपर्च ना नहीं आपन ने जोटा कि सही दीटा लेंथ एथरे दीटा लेंथ एथरे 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 टोटल चारटा लेंथ आसला कि नहीं पुणे एथरे देखो तो एपटे दीटा विड्थ एपटे दीटा विड्थ ताले एथरे आमे कोन पाइलु देखो तो एथरे जो वर्ग चित्रटी रहीची एटार दीटा दीटा जो आयचित्र परिसीमार समष्टि ए वर्ग चित्रर परिसीमा सहित सामान हाँ कि नहीं आम जानलु दीटार मिसे द्वारा आम के पाइबा 80 सेंटीमीटर ताल आम एलु वर्ग चित्रर परिसीमा के 80 सेंटीमीटर हाँ कि नहीं यार परिसीमा सह ए दीटार मिसे आम पाऊ तो से जदि फर ए इजक्वल टू 80 सेंटीमीटर है कहीं वर्ग चित्र तार परिसीमार फर्मुला है फर ए तो एति है तो ए इजक्वल टू के 20 सेंटीमीटर हम ताले आमको ए र स्क्वायर दरकार के 400 सेंटीमीटर स्क्वायर ओके कते जल्दी आपन पाई परले एटा खाली टिके जतु बुझी जेबे संगे संगे एटा किछ आपन को करते पड़ियोनी ओके तो इतला जडा कि बी हिजु राइट आंसर नेक्स्ट क्वेश्चन हम देखिनो एथरे आपन पे कोन रहिछ ओके देखंतु एथरे नेक्स्ट क्वेश्चन दिछि न्यूनस्थ केउटी 0.23 3 रो बार ओके 3 रो बार रहिछ र परिमेय रूप अटे तो ताकु जदि हम कन्वर्ट करबा कोउथरे माने याकु जदि हम कन्वर्ट करबा एक्स बाय वाई बा भग्नांश आकार याकु माने ता कन्वर्ट करबा तो कोउटा हबो एथरे दि दिछ आपनकु ऑप्शन उडियो तो आपन निहे देखंतु 30 रहिछ तार 23 रहिछ बाय 90 आउट दि दिछ 21 बाय 100 ओके तापर रहिछ 23 बाय 100 तो एथरे देखंतु माने एमिती ओटा भग्न संख्या जोटा कि कटु नथिबो पॉइंट पर भी ता कटु नीनटा मानते लगातार तीन दिन सब आसत तो सही टाइप रखु एथे जो शहे रही है ये शहे रही तो ये डायरेक्ट कटिज कहीं कहे 0.21 होटा जब आम दशमिक ये करवा तो यहाँ जब करवा के 0.23 हो बट लगातार तीन लेखा आसत सब तो यहाँ एटा हबार ना का दिंतु ओके एथे देखो यहाँ देखा पूर्व यहाँ देखी नि जदि एटा को आम ट्राए करवा कौरे देखो ये आम ट्राए करवा तो जो पॉइंट ने आसला कैसे 70 होगला मैंने सुन सुन काटिदेलु के 7 आन आसूसी ओके तो ये आम के जीवा 2 नहीं गलु 2 हेल्ला 3 × 2 = 6 पुणी 10 आसला 10 पर 3 × 3 = 9 पुणी 1 आस पुणी जब पॉइंट नवा 10 सरी 0 नवा पुणी 3 आस तो यहीटार लगातार 3 3 3 3 1 1 बाहर 3 3 लास्ट को रोक ओके आम कौन जान लु यहाँ हिं हम ता मैंने जो एथरे थिला 7/30 ये ही जीवो ओके तो तापर यदि आप एटा भी देखिबे एटा भी कटि जाउची बट एटा कटिबो नाही ओके तो यही संख्याटी आसीबो यार जोड़े कि मान ठीक बा राइट आंसर एटा ही आसीबो तो नेक्स्ट क्वेश्चन हम देखनो एथरे तो नेक्स्ट रही देखो बहुत इंटरेस्टिंग क्वेश्चन नेक्स्ट क्वेश्चन भी देखनी एथरे रही एथरे पचार क्यों संख्याटी 3 पूर्ण 1/3 रो अधारु जेती कम 2 पूर्ण 1/3 रु 3 पूर्ण 1/2 से अधिक ओके एथेर मन करूँ तो आम कौन करवा मन करूँ तो आम नहीं गलु एक्स से संख्याटी 3 पूर्ण 1/3 अधारू जी कम ए संख्याटी जी कम केम आम केमती पाइबा से संख्याटी 3/1/3 अधा अधारू कह मैंने 1/2 नहीं जापर ए संख्याटा को आम कौन माइनास करवा मन करूँ 5 रु 4 केम आम केमती पाइबा 5 रु 4 कम केमती पाइबा आम 5 - 4 करदे 1 आम पाई जमीका तो सेमती आम कौन करवा ना से जो आमको संख्याटा दे तो तार से संख्याटी जी कम कही तो से आम -x करवा ओके कन्सेप्ट भल भाव बुझु तापर आंसर आपर एटा खाली आपको इक्वेशन टा बाहर कर समीकरण टा बाहर करपर आपको गाड़ी दौड़ी ओके येपर रही देखो ये 2 पूर्ण 2 पूर्ण 1/3 रु 3 पूर्ण 1/2 से अधिक मैंने भितर गैप सी पचार तो गैप केमती पाइबा आम देखो लास्ट जो रही 3/2 माइनस कर दिखा जोटा कि ओके या करदे आम पाइबर एक्स रैल्यू तो यहाँ भितर गैप जी तो यू एति माइनस करवा एक्स सहित से पाइबा ओके तो से इजकल टू दीदी तो कौन करवा या आम सल्यूसन बाहर करवा तो यहाँ जब आम 3 × 6 = 6 1 = 7 सरी 3 × 3 = 9 = 10 10/2 सरी 10/3 आस तो जस्ट 10/3 तो यहाँ को भी आम लिखीद 2 × 3 = 6 6 = 7 7/2 2 यहाँ जोटा कि 7/3 आसब ओके 3 आसब तो यहाँ को मुझे सल्व एवं करदे के 3 × 6 तापर 7 × 3 = 21 7 × 14 ओके तो यहाँ जस्ट मुझे लिभ आसीगला तापर यहाँ को भी आम सल्व करदे सल्व करदे के जोड़ा कि तले 6 रोइबो
ओके तो तापर एटा को आमे कोन करबा 10 रहिछि 10 माइनस एफर्ट जदि एटा को मल्टीप्लाई कर दियो 6 से तो 6x हे जइबो ओके तो एफर्ट देखन तो तळे 6 रहिछि ये 6 रहिछि आ काटि दबा तापर आमे केत पाइबा एटा इम्प्लाई दैट रहिछि तो एटा को आमे काटि देले केत पाइबा एटा x रहिछि एटा एफर्ट रु गले केत होउछि 7 रहिछि तो एटा एफर्ट नै जइबा जस्ट खाली माने एटा को समाधान कर देले आपन पाइ परियो ओके तो एटा एफर्ट नै गेले केत हे जइबो जडि कि 3 हे जइबो ओके माइनस तीन हम सरी माइनस तीन हम तो एपटे आपर एक्स इक्वल टू के वन बाय टू ओके ये ट्राए कर देखी नि एक्स इक्वल टू ये समाधान करदे एक्स इक्वल टू वन बाय टू हो तो ये हो संख्याटी वन बाय टू ये क्वेश्चन जोड़ा कि ये डी हो रहा राइट आंसर ओके ये नेक्स्ट क्वेश्चन आम देख ए तो नेक्स्ट होइ देखु ए त्रिभुज ए बी सी री शीर्ष बहिस्त कोण परिपूरक कोण त्रिभुज ए हेले न्यूनस्थ केउटी सत्य ओके त्रिभुज दे दीजिए एथिरे ए बी सी तापर एथिरे कोइ छी जे सी शीर्ष बिंदु रे सॉरी शीर्ष रे बहिष्ट कोण रो परिपूरक कोण ए हेले मन कोण तो एथिरे गोटे बहिष्ट कोण हे गला ए कोण ठीक है मन कोण तो एटा मन कोण तो एटा हम डी दे दवा तो एई कोणटा ए जो रहि छी सी कोण रो बहिष्ट कोण तो एटा को ओके ए बहिष्ट कोण रो परिपूरक कोण एटा माने एटा ओ एई कोण एक कोण एक कोण मिसी देले आपण के पाइबे 180 डिग्री परिपूरक कोण जोडा के दिरा कोण मिसी देले हम पाइबा 180 डिग्री तापर कहि छि एथिरे निम्नस्थ केउटी सत्य कोटा सत्य बचछि आके तो एबे हम कोण करे देखंतु एक कोण को मिसेइबा मिसिया माने केमतिका कोण ए बाटा को मु लिख परबि एम कोण बी ए सी ओके ए कोण प्लस मु कोण लिख परबि ए कोण केते रहि छि ए कोण इज इक्वल टू जोडा कि एथिरे ए सी डी ओके ए सी डी मुझे लिखिपार इजकल टू 180 मुझे लिखिपरि तापर देखो आउ गोटे फर्मुला कौन रही बहिस्त कोण इजकल टू तार जो रही दुईट कोण को मिसेदे ये कोणटा सहित सामान एक आम जानी अलरेडी एक कोण को आम मिसेवा जदि एक कोण सहित सामान हम तेल एक कोणटा आम के पाइ ए सी डी तो ए सी डी जगार मुझे कौन लिखिपरि एक कोण प्लस बी कोण ए कोण इज कौन के 180 डिग्री तो एथिरे बी एस सी कौन बी एस सी कौन माने कौ कौनटा ए कौनटा ओके तो एथिरे देखंतु ए ए केते हिजिब एटा दिरा दिरा ए रहिछ माने एटा मु एमति लिख परिबा ए कौन रो जोडा डबल ओके इज इक्वल टू 180 डिग्री तो देखंतु एटा अछि कि नाही आपण मन पई ये देखंतु अछि जोडी प्रथम रहिछ ए ओके तो ये हिजिब आवर राइट आंसर ठीक अच्छे तो एमती आपर ये गोटे क्वेश्चन नेक्स्ट क्वेश्चन आम देखने ए कौन हम आप तो नेक्स्ट दे देखो ए गोटे रेखाखंड एखा को ओके एखा को एक व्यासार्ध रूप नहीं अंकन करा वृत्त संख्या केसार्ध रूप नहीं कि गोटे रेखा रही ए बी तो ओके तो यहीटा को व्यासार्ध नहीं कि अति बेसि आम के वृत्त कर देखो आम मन करूँ तो यहाँ गोटे मैंने जिते बड़े गोटे आम मैंने व्यासार्ध ना तो सैटा गोटे सेन्टर रू जा कि नहीं मन कहूँ एटा एटा सेन्टर अच्छी तेल एटा गोटे कौन आस वृत्त आस नहीं तो आ गए वृत्त आम कौन कर मन कहूँ एटा को सेन्टर ना सेन्टर ना एटा गोटे वृत्त हो पार दुईटा वृत्त अति बेसिपर सेम वृत्त ताठू अधिक आम नहीं पारे कि देखो जदि आम चाहिए एपटे गोटे मन कहूँ एपटे गोटे तो यहाँ गोटे कौन आस एटा गोटे वृत्त आसो कितु एटा तार हो व्यासार्ध हेनी जोटा कि तार डायमीटर व्यास ओके तो एटा हबार ना चानसेस ना तो ओनली दुईटा ही हम एटा गोटे ओके तो नेक्स्ट क्वेश्चन देखते बहुत इंटरेस्टिंग रही खंडे वर्ग आकृति विशिष्ट कागजर प्रत्येक जोड़ा क्रमिक धारर मध्यबिंदु संजोग रेखा खंड काटरे सरी रेखा खंड ठार कागज को भांगी दिगला यह फल उत्पन्न होता वर्ग क्षेत्र क्षेत्रफल और पूर्ववर्ती वर्ग क्षेत्र क्षेत्रफल मध्य अनुपात के एथिरे कौन कह बुझापी ट्राए करूँ ओके तो देखूँ एथिरे गोटे जिनस गोटे पेपर जोड़ा कि गोटे वर्ग क्षेत्र आकर गोटे बड़ पेपर रही कौन कले देखूँ तार जो रही है युव धार गुड़िकर तार मध्य बिंदु ओके तो ये मध्य बिंदु आम गोटे गोटे लाइन टाणी दवा ओके ये सब धार गोटे मध्य बिंदु गोटे गोटे लाइन टाणी दवा तो या पूर्व जी आम देखा जो रही भाग करते आम पाई ओके एमती भी पाई तो देखो एथिरे तो आप कौन पचार जो पूर्वर थी ए बी सी डी वर्ग क्षेत्र पर जो हो गला ए मन करूँ जोटा कि ई एफ जि एच ओके तो यही इफ जि एच यही वर्ग क्षेत्र तार
କ୍ଷେତ୍ରଫଳ ଆଉ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଭିତରେ ଅନୁପାତ କେତେ ସେ କଥା ସିଏ ପଚାରିଛି। ତ ଏଥିରେ ଆମେ କ'ଣ କରିବା, ଦେଖନ୍ତୁ ଯଦି ଦେଖିବେ ଏଇଟା ଯେଉଁ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ଏଥିରେ କେତେଟା ହେଉଛି, ଗୋଟେ ଦୁଇଟା ତିନି ଚାରି ପାଞ୍ଚ ଛଅ ସାତ ଆଠ, ଏଗୁଡ଼େ ସବୁ ସମାନ, ସବୁଗୁଡ଼ିକ ଏଗୁଡ଼େ ସମାନ। ଓକେ, ତ ଦେଖନ୍ତୁ ଯେଉଁ ଛୋଟଟାରେ କେତେ ରହୁଛନ୍ତି ତ୍ରିଭୁଜ, ସେମ୍ ତ୍ରିଭୁଜ ଯେଉଁଟାକି ଚାରିଟା, ଆଉ ବଡ଼ଟାରେ କେତେ ରହୁଛନ୍ତି ଟୋଟାଲ ବଡ଼ଟାରେ, ସବୁଗୁଡ଼ିକ ଆସୁଛନ୍ତି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଆଠଟା। ତ ୟାକୁ ୟାକୁ କାଟିଦେଲେ ୱାନ୍ ଇଜ୍ ଟୁ ଟୁ, କେତେ ଯଦି ଆପଣ ପାଇପାରିଲେ। ଓକେ, ଜଷ୍ଟ ଖାଲି କନସେପ୍ଟକୁ ବୁଝିବାର ଅଛି, ଆଉ କିଛି ବି ନାହିଁ। ତ ବାସ୍ ଏହା ହିଁ ଥିଲା କ୍ୱେଶ୍ଚନ, ମାନେ ଯାହା ବି ଆସିଥିଲା ଆମେ ଡିସ୍କସ୍ କଲୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ଯେଉଁଟାକି ଓଟିଟି ପେପର୍ ଟୁର ବି ସେକେଣ୍ଡ, ଯେଉଁଟା ସେକେଣ୍ଡ ଓଟିଟି ଯେଉଁ ଏକ୍ଜାମ୍ ହୋଇଥିଲା, ତ ତା'ର ବି ନେଇ ଆସିବି ପେପର୍ ଟୁର ମ୍ୟାଥମେଟିକ୍ସ। ତ ଏହାପରେ ଆହୁରି ବି କିଛି ଇଂଲିଶର ସେଟ୍ ନେଇ ଆସିବି ମୁଁ ଆପଣଙ୍କ ପାଇଁ। ଓକେ, ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ ଯଦି ଭଲ ଲାଗିଲା, ତା'ପରେ ସେୟାର୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଜଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେ ଭିଡ଼ିଓ ଦେଖିବା ପାଇଁ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ।